କଡ଼ା ହରିଣ ନୁହେଁ। ଏଥିପାଇଁ ସଲମାନଙ୍କୁ ଧମକ ଦେଉଛି ଲରେନ୍ସ ବିଶ୍ନୋଇ। ବଲିଉଡର ସିକନ୍ଦର ସଲମାନ ଖାନଙ୍କୁ କ୍ରମାଗତ ଭାବରେ ଲରେନ୍ସ ବିଶ୍ନୋଇ ଗ୍ୟାଙ୍ଗ ପକ୍ଷରୁ ଧମକ ମିଳୁଛି। ବାବା ସିକନ୍ଦରଙ୍କ ହତ୍ୟା ପରେ ପରିବାରଠାରୁ ଆରମ୍ଭ କରି ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଅଭିନେତାଙ୍କ ସୁରକ୍ଷାକୁ ନେଇ ଚିନ୍ତିତ ଅଛନ୍ତି। ବର୍ତ୍ତମାନ ଲରେନ୍ସ ବିଶ୍ନୋଇ ନିଜେ ସଲମାନ ଖାନଙ୍କୁ ହତ୍ୟା କରିବାର ଧମକ ଦେଇଥିବା ବିବୃତ୍ତିକୁ ସ୍ୱୀକାର କରିଛି। ସେହିପରି ଅନେକ ଲୋକ ସଲମାନ ଖାନଙ୍କୁ ମିଳୁଥିବା ବାରମ୍ବାର ଧମକ ନେଇ ଭିନ୍ନ ଭିନ୍ନ ମତ ଦେଉଛନ୍ତି। କିଛି ଲୋକ ସଲମାନଙ୍କୁ ବିଶ୍ନୋଇ ସମ୍ପ୍ରଦାୟକୁ କ୍ଷମା ପାଇଁ କହୁଛନ୍ତି। ନିକଟରେ ଲରେନ୍ସ ବିଶ୍ନୋଇ ଦିଲ୍ଲୀ ପୁଲିସକୁ ଦେଇଥିବା ବିବୃତ୍ତିରେ କହିଛନ୍ତି ସେ ନିଜର ବଡ଼ ନାଁ କରିବାକୁ ଚାହୁଁଛନ୍ତି, ସେଥିପାଇଁ ସେ ସଲମାନ ଖାନଙ୍କୁ ଧମକ ଦେଇଥିଲେ। ଲରେନ୍ସ ବିଶ୍ନୋଇ ନିଜ ବିବୃତ୍ତିରେ କହିଛନ୍ତି, ବାସୁଦେବ ଇରାନୀଙ୍କ ହତ୍ୟା ମାମଲାରେ ମୋତେ ଗିରଫ କରାଯାଇ ଯୋଧପୁରକୁ ଅଣାଯାଇଥିଲା, ଯେଉଁଠାରେ ମୋତେ କୋର୍ଟରେ ହାଜର କରାଯାଇଥିଲା। କୋର୍ଟରୁ ବାହାରକୁ ଆସିବା ବେଳେ ସଲମାନ ଖାନ ମଧ୍ୟ ସେହି କୋର୍ଟରେ ଉପସ୍ଥିତ ଥିଲେ। ମୁଁ ତାଙ୍କୁ ମାରିଦେବାକୁ ଧମକ ଦେଇଥିଲି, କାରଣ ଗଣମାଧ୍ୟମରେ ଏବଂ ବିଶ୍ନୋଇ ସମ୍ପ୍ରଦାୟରେ ମୋର ନାମ ପାଇଁ ମୁଁ ଏହା କରିଥିଲି, ଯାହାପରେ ସଲମାନ ଖାନଙ୍କୁ ଧମକ ଦେବା ମାମଲାରେ ମୋତେ ଗିରଫ କରାଯାଇଥିଲା। ସଲମାନ ଖାନ ମଧ୍ୟ ତାଙ୍କର ଆଗାମୀ ଚଳଚ୍ଚିତ୍ର ସିକନ୍ଦର ସୁଟିଂ ସେଟ୍କୁ ଫେରିଛନ୍ତି। ଏହା ବ୍ୟତୀତ ସେ ଖୁବ୍ ଶୀଘ୍ର ସିଂଘମ ଏଗେନ୍ର ସୁଟିଂ କରିବେ ସଲମାନ ଖାନ। ଏହି ଫିଲ୍ମରେ ସଲମାନ ଚୁଲବୁଲ ପାଣ୍ଡେ ଭୂମିକାରେ ନଜର ଆସିବେ। Y+ ସିକ୍ୟୁରିଟି ସହ ସଲମାନ ସୁଟିଂ ସେଟ୍ରେ ପହଞ୍ଚୁଥିବା ନେଇ ସୂଚନା ରହିଛି। ଏହିପରି ଚଳଚ୍ଚିତ୍ର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।